କେବେ ଭାବିଛନ୍ତି କି ଆଜିକୁ 100 ବର୍ଷ ତଳେ ସ୍କୁଲ ଛାଡୁଥିବା ପିଲାଙ୍କୁ ଦିଆଯାଇଥିବା ଉପଦେଶ ଆଜିର ଦୁନିଆରେ ବି କାମରେ ଆସିପାରେ? ଚାଲନ୍ତୁ ଆଜି ଟିକେ ସମୟର ପଛକୁ ଯିବା ଆଉ ଲର୍ଡ ପର୍ସିଙ୍କ ସେହି ପୁରୁଣା ପରାମର୍ଶକୁ ଦେଖିବା ଆଉ ଜାଣିବା ତାଙ୍କ କଥାରେ ଆଜି ବି କେତେ ଦମ୍ ଅଛି। ଏହା କିନ୍ତୁ କୌଣସି ସାଧାରଣ ବିଦାୟ ଭାଷଣ ନଥିଲା, ଆଦୌ ନୁହେଁ। ଏହାକୁ ଲେଖିଥିଲେ ବ୍ରିଟେନର ପୂର୍ବତନ ଶିକ୍ଷାମନ୍ତ୍ରୀ ଲର୍ଡ ୟୁଷ୍ଟସ୍ ପର୍ସି। ଆଉ ଏହା ଥିଲା ଏକ ପ୍ରକାରର ରୋଡ୍ ମ୍ୟାପ୍, ଯାହା ସ୍କୁଲର ସୁରକ୍ଷିତ ପରିବେଶରୁ ବାହାରି ବାସ୍ତବ ଦୁନିଆର ଆହ୍ୱାନକୁ ସାମ୍ନା କରିବାକୁ ଯାଉଥିବା ଯୁବପିଢ଼ିଙ୍କ ପାଇଁ ତିଆରି କରାଯାଇଥିଲା। ତେବେ ପର୍ସିଙ୍କ ଉପଦେଶର ପ୍ରଥମ ସ୍ତମ୍ଭ, ଆଉ ଏହା ବାସ୍ତବରେ ଆମର ଶିକ୍ଷାକୁ ନେଇଥିବା ଧାରଣାକୁ ହିଁ ବଦଳାଇ ଦିଏ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ସ୍କୁଲ ଛାଡ଼ିବା ମତଲବ ଶିକ୍ଷାର ଶେଷ ନୁହେଁ, ବରଂ ଏହା ତ ଆଜୀବନ ଶିଖିବାର ଯାତ୍ରାର ଆରମ୍ଭ ମାତ୍ର। ମାନେ ପର୍ସିଙ୍କ ପାଇଁ ମହତ୍ୱାକାଂକ୍ଷା ଆଉ ଆଜୀବନ ଶିକ୍ଷା ଏ ଦୁଇଟା ଜିନିଷ ପୂରାପୂରି ଯୋଡ଼ି ହୋଇ ରହିଥିଲା। ତାଙ୍କ ମତରେ ପ୍ରକୃତ ଶିକ୍ଷାତା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଜଣେ ଶ୍ରେଣୀଗୃହର ଚାରିକାନ୍ଥରୁ ବାହାରି ପୁରା ଦୁନିଆକୁ ନିଜର ପାଠଶାଳା ଭାବିବା ଆରମ୍ଭ କରେ। ହେଲେ ସଫଳତାର ସୂତ୍ରଟା କ'ଣ? ପର୍ସିଙ୍କ କହିବା ଅନୁସାରେ ଏହାର କୌଣସି ସର୍ଟକଟ୍ ହିଁ ନାହିଁ। ସିଧା କଥା ହେଉଛି କଠିନ ପରିଶ୍ରମ ଆଉ ଆପଣ ଯେଉଁ ବି କାମ କରୁଛନ୍ତି ସେଥିରେ ଲଗାତାର ନୂଆ ଜିନିଷ ଶିଖିବା। ଏହା ଏକ ସରଳ କିନ୍ତୁ ବହୁତ ଶକ୍ତିଶାଳୀ ଫର୍ମୁଲା। ଆଚ୍ଛା, ଏହାପରେ ଆସୁଛି ସବୁଠୁ ବଡ଼ ପ୍ରଶ୍ନ, ଜଣେ ନିଜ ଜୀବନର ରାସ୍ତା କେମିତି ବାଛିବ? ଏହା କେବଳ ଗୋଟିଏ ଚାକିରି ଖୋଜିବା କଥା ନୁହେଁ, ବରଂ ଏମିତି ଏକ ବୃତ୍ତି ବାଛିବା କଥା ଯାହା ପୁରା ଜୀବନକୁ ଏକ ନୂଆ ଦିଗ ଦେବ। ଦେଖନ୍ତୁ, ପର୍ସି ଏଥିପାଇଁ ଏକ ସିଧାସଳଖ 4 ଷ୍ଟେପ୍ର ଫର୍ମୁଲା ଦେଇଥିଲେ। ପ୍ରଥମ କଥା ହେଲା, ବହୁତ ଭାବିଚିନ୍ତି ବାଛନ୍ତୁ, କୌଣସି ତରବର ନାହିଁ। ଦ୍ୱିତୀୟରେ, ଏମିତି କାମଠାରୁ ଦୂରେଇ ରୁହନ୍ତୁ ଯାହାର କୌଣସି ଭବିଷ୍ୟତ ନାହିଁ, ଯାହା ଏକ ଅନ୍ଧଗୋଳି ପରି। ବରଂ ଏମିତି କ୍ୟାରିୟର ଖୋଜନ୍ତୁ ଯେଉଁଥିରେ ଆଗକୁ ବଢ଼ିବାର ଆଉ ଖୁସିରେ ରହିବାର ସମ୍ଭାବନା ଥାଏ। ଆଉ ସବୁଠୁ ଜରୁରୀ କଥା, ଯଦି କେବେ ଦ୍ୱନ୍ଦ୍ୱରେ ପଡ଼ନ୍ତି ତେବେ ପରାମର୍ଶ ମାଗିବାକୁ ଆଦୌ ଡରନ୍ତୁ ନାହିଁ। ମନେ ରଖିବା କଥା ଯେ ଆପଣଙ୍କର ଶିକ୍ଷକମାନେ ଏ କ୍ଷେତ୍ରରେ ବହୁତ ସାହାଯ୍ୟ କରିପାରିବେ। ହେଲେ କଥା ଏତିକିରେ ସରିନି। ଖାଲି ଭଲ ପାଠ ପଢ଼ିଲେ କି ଭଲ କ୍ୟାରିୟରଟିଏ ଗଢ଼ିଦେଲେ ସବୁ କିଛି ହୋଇଯାଏନି। ପର୍ସିଙ୍କ ମତରେ ପ୍ରକୃତ ସଫଳତାର ମୂଳଦୁଆ ଆଉ ଗୋଟେ ଜାଗାରେ ଅଛି, ଯାହାକୁ ଆମେ ଅନେକ ସମୟରେ ଅଣଦେଖା କରିଦେଉ, ଆଉ ତାହା ହେଉଛି ଆମ ଶାରୀରିକ ସ୍ୱାସ୍ଥ୍ୟ। ସେ ଏହାକୁ ସଫଳତାର ଇଞ୍ଜିନ୍ ବୋଲି କହୁଥିଲେ। ଆଉ ଏହି ଗୋଟିଏ ଲାଇନ୍ରେ ହିଁ ସବୁ କିଛି ଅଛି। ପର୍ସିଙ୍କ ପାଇଁ ସ୍ୱାସ୍ଥ୍ୟ କେବଳ ଗୋଟେ ଅତିରିକ୍ତ ଜିନିଷ ନଥିଲା, ବରଂ ଏହା ହିଁ ସବୁ ସଫଳତାର ମୂଳଦୁଆ ଥିଲା। କାରଣ ଗୋଟେ ଦୁର୍ବଳ ଶରୀର କେବେ ବି ଗୋଟେ ବଡ଼ ଲକ୍ଷ୍ୟର ଭାର ସମ୍ଭାଳି ପାରିବ ନାହିଁ। ଆଚ୍ଛା, ସେ ସମୟରେ ହେଲ୍ଥ ଆଡଭାଇସ୍ ବି ବେଶ୍ ସିଧାସଳଖ ଥିଲା। କୌଣସି ବୁଲେଇ ବଙ୍କେଇ କଥା ନାହିଁ। ଗୋଟେ ପଟେ ପରିଷ୍କାର ପରିଚ୍ଛନ୍ନତା ଆଉ ନିୟମିତ ବ୍ୟାୟାମ ଭଳି ଭଲ ଅଭ୍ୟାସ ଉପରେ ଜୋର ଦିଆଯାଉଥିଲା, ଆଉ ଅନ୍ୟପଟେ ଧୂମପାନ ଭଳି ଅଭ୍ୟାସ ବିରୁଦ୍ଧରେ କଡ଼ା ଚେତାବନୀ, କାରଣ ଏହା ମସ୍ତିଷ୍କକୁ ମେଘୁଆ କରିଦିଏ ବୋଲି କୁହାଯାଉଥିଲା। ଆଉ ମଦ୍ୟପାନକୁ ତ ସିଧାସଳଖ ପ୍ରାଣଘାତୀ ଶତ୍ରୁ ବୋଲି କୁହାଯାଉଥିଲା। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ସୁସ୍ଥ ରହିବାର ମୂଳ ନିୟମଗୁଡ଼ିକ କେବେ ବି ବଦଳେ ନାହିଁ। ଆଉ ଏବେ ଆସନ୍ତୁ ସେହି ଜିନିଷ ଉପରକୁ ଯାହାକୁ ପର୍ସି ସବୁଠୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏହା ଜ୍ଞାନ, କ୍ୟାରିୟର କି ସ୍ୱାସ୍ଥ୍ୟ ବିଷୟରେ ନୁହେଁ, ବରଂ ସେହି ଗୋଟିଏ ଜିନିଷ ଯାହା ଆମର ପ୍ରକୃତ ପରିଚୟ, ଆମ ଚରିତ୍ର। ପର୍ସିଙ୍କ ଭାଷାରେ ଚରିତ୍ର ହେଉଛି ଏକ ଅମୂଲ୍ୟ ସମ୍ପତ୍ତି। ଆଜିର ଦୁନିଆରେ ଯେଉଁଠି ଆମେ ବାହାରର ସଫଳତା ପଛରେ ଏତେ ଦୌଡ଼ୁଛେ, ଏହି କଥାଟି ମନେ ପକାଇ ଦିଏ ଯେ ଆମର ସବୁଠୁ ବଡ଼ ସମ୍ପତ୍ତି ପ୍ରକୃତରେ ଭିତରେ ହିଁ ଥାଏ। ସେ ଯେଉଁ ନିଷ୍କଳଙ୍କ ଶବ୍ଦଟି ବ୍ୟବହାର କରିଛନ୍ତି ତାହା ଆଜିକାଲି ହୁଏତ ଟିକେ ପୁରୁଣା ଲାଗିପାରେ, କିନ୍ତୁ ଏହାର ଅର୍ଥ ବହୁତ ସରଳ, ବିନା ଦାଗର, ପୂରାପୂରି ଶୁଦ୍ଧ। ସିଧା କଥାରେ କହିଲେ, ନିଜର ସିଦ୍ଧାନ୍ତ ଆଉ ନିଜର ସଚ୍ଚୋଟତାକୁ ସବୁଠାରୁ ଅଧିକ ମୂଲ୍ୟ ଦେବା। ତାହେଲେ ଗୋଟେ ମଜବୁତ ଚରିତ୍ର ଗଢ଼ିବା କେମିତି? ପର୍ସି ଏଥିପାଇଁ କିଛି ମୂଳ କଥା କହିଥିଲେ, ଯେମିତିକି ସବୁବେଳେ ସତ କହିବା, ଅନ୍ୟମାନଙ୍କ ପ୍ରତି ନ୍ୟାୟ କରିବା, ଦୁର୍ବଳଙ୍କୁ ସାହାଯ୍ୟ କରିବା ଆଉ ଠିକ୍ କଥା ପାଇଁ ଛିଡ଼ା ହେବାର ସାହସ ରଖିବା। ଏଗୁଡ଼ିକ କେବଳ ଭଲ ଭଲ ଶବ୍ଦ ନୁହେଁ, ବରଂ ଏଗୁଡ଼ିକ ହେଉଛି ସେହି ନିଷ୍ପତ୍ତି ଯାହା ଆମେ ପ୍ରତିଦିନ ନେଇଥାଉ। ଆଉ ହଁ, ସେ ଜୁଆ ଖେଳ ଭଳି କାର୍ଯ୍ୟକଳାପରୁ ଦୂରେଇ ରହିବାକୁ ମଧ୍ୟ କହିଥିଲେ, କାରଣ ସେ ଏହାକୁ ଚରିତ୍ର ପାଇଁ କ୍ଷତିକାରକ ବୋଲି ଭାବୁଥିଲେ। ତେବେ ଯେତେବେଳେ ଆମେ ଏହିସବୁ ପଏଣ୍ଟକୁ ଯୋଡ଼ିଦେବା, ଆଜୀବନ ଶିକ୍ଷା, ଭଲ କ୍ୟାରିୟର, ସୁସ୍ଥ ଶରୀର ଆଉ ଏକ ମଜବୁତ ଚରିତ୍ର, ସେତେବେଳେ ଆମକୁ ପର୍ସିଙ୍କର ଏକ ଭଲ ଜୀବନ ପାଇଁ ଥିବା ପୂରା ଚିତ୍ରଟା ଦେଖାଯାଏ। କିନ୍ତୁ କ'ଣ ଏହି ଚିତ୍ରଟି ସମ୍ପୂର୍ଣ୍ଣ?
ପର୍ସିଙ୍କ ପାଇଁ ପ୍ରକୃତ ସଫଳତାର ଅର୍ଥ କେବଳ ନିଜ ପାଇଁ କିଛି ହାସଲ କରିବା ନଥିଲା। ଏହା ଥିଲା ଏକ ସନ୍ତୁଳନ, ଏକ ସୁସ୍ଥ ଶରୀର ଓ ମନ, ଏକ ମହାନ ଚରିତ୍ର ଏବଂ ଏହା ସହିତ ନିଜ ପରିବାର ଏବଂ ନିଜ ଦେଶ ପ୍ରତି ଥିବା ଦାୟିତ୍ୱକୁ ପୂରଣ କରିବା। ଏହା ଥିଲା ସଫଳତାର ଏକ ସମ୍ପୂର୍ଣ୍ଣ ପରିଭାଷା। ଆଉ ଏଇଠି ଆମେ ପହଞ୍ଚି ଯାଉଛେ ଆମର ଶେଷ ପ୍ରଶ୍ନ ପାଖରେ। 100 ବର୍ଷ ପରେ ଆଜିର ଦୁନିଆରେ ଯାହା ପର୍ସିଙ୍କ ସମୟଠାରୁ ବିଲକୁଲ ଅଲଗା, ତାଙ୍କର ଏହି ଉପଦେଶଗୁଡ଼ିକ ଆଜି ବି କେତେ କାମରେ ଆସିବ? ସଚ୍ଚୋଟତା, କଠିନ ପରିଶ୍ରମ ଆଉ ଭଲ ଚରିତ୍ର ବୋଲି ମୂଳ କଥାଗୁଡ଼ିକ କ'ଣ ଆଜି ବି ସଫଳତାର ରାସ୍ତା ଦେଖାଏ? ଏହା ଏକ ଏଭଳି ପ୍ରଶ୍ନ ଯାହା ଉପରେ ଆମେ ସମସ୍ତେ ଟିକେ ଭାବିବା ଦରକାର।